କିଛି ସମୟର ଆଲୋଚନା ଏବଂ ସମାଲୋଚନା ଭିତରେ କେହି ଜଣେ ସହୃଦୟ ବ୍ୟକ୍ତି 108 ନମ୍ବର ଗାଡ଼ିକୁ ଫୋନ୍ କରିଛନ୍ତି। ସମସ୍ତ ଠିକଣା ଶୁଣିସାରିଲା ପରେ ବିପରୀତ ପାର୍ଶ୍ୱରୁ ଉତ୍ତର ଆସିଛି, ଏବେ କୌଣସି ଗାଡ଼ି ନାହିଁ, ଯଦି ହୁଏ ଅଧଘଣ୍ଟା ପରେ ପହଞ୍ଚିବ। ଠିକ୍ ସେତିକି ବେଳେ ଈଶ୍ୱରଙ୍କର ଦୟାରୁ ସେହି ବାଟ ଦେଇ କାର୍ଟି ଆସିଛି। ସତେ ଯେମିତି ସମ୍ପୂର୍ଣ୍ଣ ଅନ୍ଧକାର ଭିତରେ ଟିକେ ଆଲୋକର ରଶ୍ମି ଦେଖାଦେଇଛି। ଜମା ହୋଇଥିବା ଲୋକମାନେ ଘେରି ଯାଇଛନ୍ତି କାର୍ଟିକୁ। କିଛି ସମୟର ଅନୁରୋଧ ପରେ କାର୍ର ଚାଳକ ରାଜି ହୋଇଛନ୍ତି ତାଙ୍କୁ ନିକଟରେ ଥିବା ସଦ୍ଗୁରୁ ହସ୍ପିଟାଲ ପର୍ଯ୍ୟନ୍ତ ନେଇଯିବା ପାଇଁ। ଲୋକମାନଙ୍କ ସହଯୋଗରେ ଗାଡ଼ିର ପଛ ସିଟ୍ରେ ଅପରାଜିତାର ମୁଣ୍ଡକୁ ନିଜ କୋଡ଼ରେ ଧରି ନିର୍ଜୀବ ପ୍ରାଣୀ ଭଳି ବସି ରହିଛି ଅଭିଳାଷ। ଏହି କେତେଟା ମୁହୂର୍ତ୍ତ ଭିତରେ କ'ଣ ସବୁ ହୋଇଗଲା, ଆଗକୁ କ'ଣ ହେବାକୁ ଯାଉଛି, ଭାବି ଭାବି ପାଗଳ ପ୍ରାୟ ହୋଇଯାଇଛି ଅଭିଳାଷ। ମୁଣ୍ଡରୁ ରକ୍ତ ବନ୍ଦ ହେଉନି। ନିଶ୍ଚଳ ହୋଇପଡ଼ିଛି ଅପରାଜିତା। ଆଉ ଏଭଳି ଅବସ୍ଥାରେ ଅପରାଜିତାକୁ ଦେଖି ମନକୁ ପାପ ଛୁଇଁ ଆଣିଲେ ଅଭିଳାଷର। ଆଉ କିଛି ଖରାପ ହୋଇଯିବନି ତ? ଜୀବନର ଅଧା ରାସ୍ତାରେ ଛାଡ଼ି ଅପରାଜିତା ଆରପାରିକୁ ଚାଲିଯିବନି ତ? ସତରେ କେତେ ଅନ୍ଧ ଭଳି ଭଲ ପାଉଥିଲା ସେ ମୋତେ ବାହା ହେବା ପାଇଁ ସେ ତା'ର ପରିବାର ସହିତ ଲଢ଼େଇ କରିଛି। ବିବାହ ପରେ ଯେତିକି ସୁଖ ସେ ପାଇବା କଥା ଅଭିଳାଷ ତାକୁ ସେତିକି ସୁଖ ଦେଇପାରିନି। ହେଲେ ସେ କେବେ ବି ପ୍ରତିବାଦ କରିନି। ପରେ ଘଷି ହସି କହିଛି, ସ୍ୱାମୀ ପରା ଇହକାଳ ଆଉ ପରକାଳର ଦେବତା। ସ୍ୱାମୀ ଘରର ଦେଇ ପିଣ୍ଡିପା ହେଉଛି ସ୍ତ୍ରୀଙ୍କ ପାଇଁ ବଡ଼ ଦେଉଳ। ଯେତେବେଳେ ମୋ ସ୍ୱାମୀ ମୋ ସହିତ ଅଛନ୍ତି, ମୁଁ ଦୁଃଖ କରିବି କ'ଣ ପାଇଁ? ମୋ ସ୍ୱାମୀ ମୋର ମଥାର ସିନ୍ଦୁର, ହାତର ଶଙ୍ଖା ଆଉ ଗଳାର ମଙ୍ଗଳସୂତ୍ର। ମୋର ଶଙ୍ଖା, ସିନ୍ଦୁର, ମଙ୍ଗଳସୂତ୍ର ହେଉଛି ମୋ ପାଇଁ ଗର୍ବ ଆଉ ଗୌରବ। ଏହା ହେଉଛି ମୋ ଅପରାଜିତାର ସଂକଳ୍ପ। ମୋତେ ପ୍ରବଳ ଭଲ ପାଉଥିଲା ସେ। ଏଇ ଭଲ ପାଉଥିବା ମଣିଷଟାକୁ ମୁଁ ମୋ ନିଜର କରି ରଖିପାରିଲିନି। ଭୋ ଭୋ ହୋଇ କାନ୍ଦି ଉଠିଛି ଅଭିଳାଷ। ଭଗବାନ ନ କରନ୍ତୁ, ଯଦି ମୋ ଅପରାଜିତାର କିଛି ହୋଇଯାଏ, ତେବେ ମୁଁ ବଞ୍ଚିବି କେମିତି? କ'ଣ କହି ମୋ ପୁଅକୁ ମୁଁ ବୁଝେଇବି ଆଉ ସାନ୍ତ୍ୱନା ଦେବି? ମାଆକୁ କେତେ ଭଲ ପାଏ ସିଏ। ପିଲା ବୟସରୁ ସେ ତା'ର ମାଆକୁ ହରେଇ ବସିବ। ମା ଛେଉଣ୍ଡ ହୋଇଗଲେ ପିଲାଟା ସତରେ ସମାଜରେ ନିଜର ପରିଚୟ ସୃଷ୍ଟି କରିବ କେମିତି?